ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବର୍ଷାକୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଦେଲେ ଅନୁଭବ ଶୁଭେଚ୍ଛା ଦେବା ସହ ଅନୁଭବ କହିଛନ୍ତି ହୁଏତ ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲେନି କିନ୍ତୁ ଆମେ ସବୁବେଳ ପାଇଁ ଭଲ ବନ୍ଧୁ ହୋଇ ରହିବା ମୁଁ ମୋ ପରିବାର ଫ୍ୟାନ୍ ଶୁଭେଚ୍ଛାଙ୍କ ତରଫରୁ ତୁମକୁ ଜନ୍ମଦିନର ଶୁଭକାମନା ଜଣାଉଛି ମହାପ୍ରଭୁ ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ ଭଲରେ ରୁହ ଖୁସିରେ ରୁହ ଉଲ୍ଲେଖ ଯୋଗ୍ୟ ଯେ ଏଠି ଆମେ କହିପାରିବା ସମ୍ପ୍ରତି ପାରିବାରିକ କଳହ ପାଇଁ ଦୁହିଁଙ୍କ ମାମଲା କୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି ଏହାକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା ହେଉଥିଲା ବେଳେ କୋର୍ଟ ତାରିଖରେ ଉପସ୍ଥିତ ହେଉନଥିବା ପରସ୍ପର ଦୋଷ ଲଦୁଥିଲେ ଏହାରି ମଧ୍ୟରେ ବର୍ଷାଙ୍କ ଜନ୍ମଦିନ ଅବସରରେ ଅନୁଭବ ଶୁଭେଚ୍ଛା ଜ୍ଞାପନ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଯାଉଛି ନିଶ୍ଚିତ ଭାବରେ ବହୁତ ଭଲ ଖବର ଆମେ କହିପାରିବା ଆମେ ତ କେବେ ବି ଚାହିଁବାନି ସେ ଦୁଇ ଜଣ ଅଲଗା ହୋଇଯାଆନ୍ତୁ ସାରା ରାଜ୍ୟବାସୀ ଚାହୁଁଛନ୍ତି ସେ ଦୁଇ ଜଣ ସାଙ୍ଗରେ ହିଁ ରୁହନ୍ତୁ ବହୁତ ଭଲ ଯୋଡ଼ି ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତି ତେଣୁ ନିଶ୍ଚିତ ଭାବରେ ଅନୁଭବଙ୍କର ଯେଉଁ ଏହି ବାର୍ତ୍ତା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପଜିଟିଭ୍ ଚିନ୍ତାଧାରା ଆସୁଛି ଯେ ପଜିଟିଭ୍ କିଛି ଆଗକୁ ମେ ବି ହେଇପାରେ କାରଣ ଯେଉଁ ଜନ୍ମଦିନରେ ଭଲ ବନ୍ଧୁ ହୋଇ ରହିବା ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲେନି କିନ୍ତୁ ଭଲ ବନ୍ଧୁ ହୋଇ ରହିବାର ଯେଉଁ କଥା କହିଛନ୍ତି ରାଜ୍ୟବାସୀ ଏଥିରେ ବହୁତ ଖୁସି ଅଛନ୍ତି ତ ଆପଣମାନେ କେତେ ଖୁସି ଅଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର